ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜିର ନୂଆ ବ୍ଲଗ୍ଟିକୁ ଆପଣମାନେ ଦେଖିପାରୁଥିବେ, ଆମ କସ୍ବା ପଞ୍ଚାୟତରେ କେମିତି ଭାବେ ବନ୍ୟା ହେଇଯାଇଛି। ଆମର ନା କାଣି ନଦୀର ବନ୍ଧରେ ଜଳମଗ୍ନ, ପୁରା ବନ୍ଧ ଭାଙ୍ଗି ପୁରା ପଞ୍ଚାୟତଟି, କସ୍ବା ପଞ୍ଚାୟତ, ମଲ୍ଲିକାପୁର ପଞ୍ଚାୟତ, ତିନି ଚାରିଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ। ଖୁବ୍ ପରିସ୍ଥିତି ଖରାପ ଏଠିକାର। ନା କରେଣ୍ଟ ଅଛି, ନା ଏଠି କେହି ଘରେ କୌଣସି ବାସଭବନରେ ବି ରହିପାରୁନାହାନ୍ତି। ଯାହା ହଉ, ରେସ୍କ୍ୟୁ ଟିମ୍ ଆସି, ଓଡ୍ରାଫ୍ ଟିମ୍ ବାଲା ଆସି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରି ସମ୍ପୂର୍ଣ୍ଣ ଭାବେ ସ୍କୁଲ ଯେଉଁଠି ବାସସ୍ଥାନ ସେଠି ବାସସ୍ଥାପିତ କରିଛନ୍ତି। ଏଠି ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ଆପଣ ଘାଇଟି କେତେ ବଡ଼, 100 ଫୁଟର ଘାଇଟି ହେଇଛି। ମାନେ ସବୁ କିଛି ପାଣି ଏଇ ଘାଇ ଭିତରେ ଟାଣି ନେଉଛି। ଏଠି ବଜାର ଘାଟ ସବୁ କିଛି ବନ୍ଦ। ଲୋକଙ୍କର ଏଠି ଭିଡ଼, ମାନେ ପ୍ରଚୁର ଭିଡ଼, ନାହିଁ ନଥିବା ଭିଡ଼। ବହୁତ ଦୂରରୁ ଲୋକ ଏଠି ଛୁଟି ଆସୁଛନ୍ତି ଦେଖିବା ପାଇଁ ଘାଇଟି, କାରଣ ପ୍ରବଳ ବହୁତ ବଡ଼ ଘାଇଟି ହେଇଛି। ଏଠିକା ଆମର କସ୍ବା ପଞ୍ଚାୟତର ଲୋକ ବହୁତ ଭାବ ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି। ଓଡ୍ରାଫ୍ ଟିମ୍ ବି ଆମର ଆସିଯାଇଛନ୍ତି। ଓଡ୍ରାଫ୍ ଟିମ୍ ଏଠି କିଛି ଖାଦ୍ୟ ନେଇ ଘର ଘର ବୁଲି ଆମର ଦେବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ରାସ୍ତାରେ ବି କେତେ ପାଣି, ରାସ୍ତା ସାରା ପାଣି। ରାସ୍ତାରେ ବି ଗତାଗତ ଗମନ ସମ୍ପୂର୍ଣ୍ଣ ଭାବେ ବାଧକ। ଏଠି କିଛି କହିହେବନି। ଆଗକୁ ବି ପାଣି ବଢ଼ିବାର ସମ୍ଭାବନା ଅଛି, ଯାହା ସୂତ୍ରରୁ ମିଳୁଛି, ପାଣିପାଗ ସୂତ୍ରରୁ। କିଛି କହିହେବନି, ଏଠିକାର ପାଣିପାଗ ବହୁତ ଖରାପ। ଆମେମାନେ ଏତେ ପରିସ୍ଥିତି ଦେଇ ଆଜି ଗତି କରୁଛୁ ଯେ ନା ଏଠି ଆମର କରେଣ୍ଟ ଅଛି, ନା ଖାଇବା ପାଇଁ କିଛି ମିଳୁଛି, ନା ପାଣି ବି ମିଳୁନାହିଁ। ଖୁବ୍ ପରିସ୍ଥିତି ଖରାପ। ଦେଖାଯାଉ ଆଗକୁ କ'ଣ ହେଉଛି, ସରକାର କି ପଦକ୍ଷେପ ନେଉଛନ୍ତି। ଆଶା କରୁଛି ସରକାର ଉଚିତ ଭାବେ ପଦକ୍ଷେପ ନେବେ ଆଉ ଆପଣ ଆମମାନଙ୍କୁ ସାହାଯ୍ୟ କରିବେ। ରହିଲି, ନମସ୍କାର।